ଉତ୍ତର ମାର୍କେଟରୁ ଆଳୁ ଗାଏବ। ଅଧିକାଂଶ ସ୍ଥାନରେ 50 ଟଙ୍କା ଉପରେ ବିକ୍ରି ହେଉଛି ଆଳୁ। ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁନି ଆଳୁ। ମନ୍ତ୍ରୀ କହିଲେ 2 ଦିନ ଭିତରେ ହେବ ଆଳୁ ସମସ୍ୟାର ସମାଧାନ। ଆମେରିକାରେ ରାଷ୍ଟ୍ରପତି ପ୍ରାର୍ଥୀ ହେଲେ କମଳା ହ୍ୟାରିସ୍। ଦଳ ତାଙ୍କୁ ବିଶ୍ୱାସ କରୁଥିବାରୁ କଲେ ଖୁସି ବ୍ୟକ୍ତ। ଏନେଇ ସୋସିଆଲ ମିଡିଆରେ ଦେଲେ ସୂଚନା। ଏଥର ଆମେରିକାରେ ଟ୍ରମ୍ପ ହ୍ୟାରିସ୍ଙ୍କ ମଧ୍ୟରେ ହେବ ଦମଦାର ଫାଇଟ୍। ବଢୁଛି ହୀରାକୁଦ ଜଳ ଭଣ୍ଡାର ଜଳସ୍ତର। ଆସନ୍ତାକାଲି ଖୋଲିବ ହୀରାକୁଦ ଜଳ ଭଣ୍ଡାର ଗେଟ୍। ନିଷ୍କାସିତ ହେବ ବର୍ଷର ପ୍ରଥମ ବନ୍ୟା ଜଳ। 612.65 ଫୁଟରେ ପହଞ୍ଚିଲାଣି ଭଣ୍ଡାରର ଜଳସ୍ତର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 13ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା। ଆଜି ପାଇଁ 10 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି।